हेलो फ्रेंड्स नमस्कार वेलकम टू ऑन बिजनेस ओडिसा आपण माने आमा चैनल देखियो पाइबे बहुत प्रकार बिजनेस आईडिया एंड बिजनेस केमथि करा जाय तार सब टेक्निक न्यू बिजनेस आईडिया आपण देखि पाइबे से मुरे आज हम होसु श्री गणेश एंटरप्राइजेस ऑफिस रे जेउथि कि आपण माने जानि परिबे यार नुवा बिजनेस आईडिया कोन होसी से मुरे बिजनेस आईडिया कोजन जो बिजनेस आईडिया रे कि आपण माने घरे रही किंतु अधिक रो अधिक इनकम करबे ना तार अधिक रोनी आज आम सहित आम चैनल सहित जुड़ी होती श्री गणेश एंटरप्राइजेस रिप्रेजेंटेटिव चलो आम मोर कि शुणा कि मेसीन केमी आप घर यूज करके दु पैसा इनकम करेंगे तार अधिक विवरणी जानवा ଘରେ ବସି କମ ପଇସା ଖର୍ଚ୍ଚ କରିକି ଅଧିକା ଇନକମ କରିପାରିବେ ଠିକ ଅଛି ମ୍ୟାଡାମ ଯେମିତି କହୁଛନ୍ତି କି ଏବେ ଯୋଉ ଟ୍ରେଣ୍ଡିଂ ରେ ଯୋଉ ବିଜନେସ ଚାଲିଛି ଯୋଉ ମେସିନ ବିଜନେସ ଚାଲିଛି ସିଏ ସେଇ ମେସିନ ବିଷୟରେ ସେ କହିବା ପାଇଁ ଚାହୁଁଛନ୍ତି ଆଉ ଏଥିରୁ କେମିତି ସେ ଘରେ ବସି ଲୋକ ଇନକମ କରିପାରିବେ ତା ବିଷୟରେ ସେ କହିବା ପାଇଁ ଚାହୁଁଛନ୍ତି ମ୍ୟାଡାମ ଆପଣ କେମିତି କେମିତି ମେସିନ ନେଇକି ଗୋଟେ ଲୋକ ଘରେ ଅଧିକରୁ ଅଧିକ ଇନକମ କରିପାରିବ ଆଉ ଘରୁ କେମିତି ସେ କରିପାରିବ ସେ ବିଷୟରେ ଟିକେ କୁହନ୍ତୁ ଆଜ୍ଞା ସାର୍ ମୁଁ କହିବାକୁ ଚାହିଁବି କି ମେସିନ ପ୍ରାଇସ୍ ହେଉଛି ବହୁତ କମ୍ ରହୁଛି ଯୋଉଟାକି ଆପଣ ନେଇକି ଘରେ ବସି କମ୍ ପଇସା ଇନଭେଷ୍ଟମେଣ୍ଟ କରିକି ଅଧିକ ଲାଭବାନ ହେଇପାରିବେ ଆଚ୍ଛା ବହୁତ କମ୍ ପ୍ରାଇସ୍ ରେ ମେସିନ୍ ମିଳୁଛି ଆଣ୍ଡ ମେସିନ୍ କୁ ନେଇ ଆପଣ ଘରେ ପ୍ରଡକ୍ସନ ବାହାର କରି ସେଲ୍ କରିକି ଆପଣ ସେଲିଂ ରେ କେମିତି ସପୋର୍ଟ ଦଉଛନ୍ତି ମ୍ୟାଡାମ ଆପଣ ସେଲିଂ କେମିତି କରିବେ କଷ୍ଟମର ତ ମେସିନ୍ ପରଚେସ୍ କରିଦେବେ ମେସିନ୍ ପରଚେସ୍ କରିସାରିଲା ପରେ ସେ ଘରକୁ ନେଇକି ସେ ପ୍ରଡକ୍ସନ ବନେଇ ତାକୁ ସେଲିଂ କେମିତି କରିବେ ମାର୍କେଟରେ ତାର ବିଷୟରେ ଆଜ୍ଞା ତ ସାର୍ ମୁଁ କହିବାକୁ ଚାହିଁବି କି ସେଲିଂ ରେ ଆମ କମ୍ପାନୀ ବହୁତ ଆପଣମାନଙ୍କୁ ସପୋର୍ଟ କରିବ ଏମିତି କି ଆପଣ ଅନଲାଇନ୍ ରେ ସେଲ୍ କରିପାରିବେ ଓକେ ମ୍ୟାଡାମ ଥ୍ୟାଙ୍କ ୟୁ ଭଲ ଲାଗିଲା ଆପଣଙ୍କ ସହିତ ମେସିନ ଇନଫର୍ମେସନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣ ମାନେ ଦେଖୁଥିଲେ କି ଶ୍ରୀ ଗଣେଶ ଏଣ୍ଟରପ୍ରାଇଜେସ୍ ରେ କେମିତି ମେସିନ ଡିଲ୍ ହେଉଛି କୋଉ ଟାଇପ୍ ର ମେସିନ ଡିଲ୍ ହେଉଛି ଆଣ୍ଡ କେମିତି ଟ୍ରେଣ୍ଡିଂ ରେ ତାଙ୍କର କଟନ ୟୁଜ୍ ମେସିନ ଚାଲିଛି ତ ସେଇ ମେସିନ ଆପଣଙ୍କୁ ଦେଖେଇକି କେମିତି ଆପଣ ଇନକମ କରିପାରିବେ ମ୍ୟାଡାମ କମ୍ପ୍ଲିଟ ଡିଟେଲ ଦେଲେ ଯଦି ଆପଣଙ୍କର ମାନେ ଭିଡିଓଟି ଭଲ ଲାଗିଥାଏ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ କରନ୍ତୁ ଆଣ୍ଡ ଲାଇକ୍ ସେୟାର କରନ୍ତୁ ଆଣ୍ଡ ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ତ ସ୍କ୍ରିନ୍ ଉପରେ ମ୍ୟାଡାମଙ୍କ ନମ୍ବର ଦିଆଯାଇଛି ସେ ନମ୍ବରରେ ଆପଣ କଲ୍ କରନ୍ତୁ ଆଣ୍ଡ ଏଇ ବିଜନେସ୍ କରନ୍ତୁ ଆଉ ଆଉ ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି ତାହେଲେ କମେଣ୍ଟରେ ଜଣାନ୍ତୁ ଆମେ ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବୁ ରହିଲୁ ଜୟ ଜଗନ୍ନାଥ।